ନମସ୍କାର ବନ୍ଧୁଗଣ, ଆଜି ଆମେ କଥା ହେବା ଛାତ୍ର ଜୀବନରେ କେଉଁ କେଉଁ ଆଠଟି ଭୁଲ ଜମା କରିବା ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଭିଡ଼ିଓ। ପ୍ରଥମେ ହେଉଛି ସମୟର ସଦୁପଯୋଗ ନ କରିବା। ପ୍ରତିଦିନ ପଢ଼ା, ପୁନରାବୃତ୍ତି, ବିଶ୍ରାମ, ସଉକିନିକି କାମ ପାଇଁ ସ୍ପଷ୍ଟ ସମୟ ଧାରଣ ନ କଲେ ଚାପ ପଡ଼େ। ସତ ଆଜ୍ଞା। ଚାଲନ୍ତୁ ସେକେଣ୍ଡ ପଏଣ୍ଟକୁ ଯିବା। ଲକ୍ଷ୍ୟହୀନ ହୋଇପଡ଼ିବା। କାହିଁକି ପଢ଼ୁଛି ବୋଲି ସ୍ପଷ୍ଟ ଲକ୍ଷ୍ୟ ନ ରଖିଲେ ପ୍ରେରଣା କମିଯାଏ। ସତ କଥା ଆଜ୍ଞା। ଥାର୍ଡ଼ ପଏଣ୍ଟ ହେଉଛି ପୁନରାବୃତ୍ତିକୁ ଅଗଣା କରିବା। ଯେଉଁ ତା ହେଉଛି କେବଳ ନୂଆ ଅଧ୍ୟାୟ ପଢ଼ିବା, ପୁରୁଣାକୁ ନ ଦେଖିଲେ ମୁହୂର୍ତ୍ତକୁ ଭୁଲିଯିବାର ସମ୍ଭାବନା ଯଥେଷ୍ଟ ଆଜ୍ଞା। ଏଇଟା ବି ଇମ୍ପୋର୍ଟାଣ୍ଟ। ଫୋର୍ଥ ପଏଣ୍ଟ, ସ୍ୱାସ୍ଥ୍ୟକୁ ଅଗଣା କରିବା। ପର୍ଯ୍ୟନ୍ତ ଯେଉଁ ଘୁମ ବୋଲେ ଶୋଇବା ପର୍ଯ୍ୟନ୍ତ ସୁସ୍ଥ ଖାଦ୍ୟ, ହାଲକା ବ୍ୟାୟାମର ଅବହେଳା କରିବା ମାନସିକ ଏବଂ ଶାରୀରିକ କ୍ଷମତା କମିଯାଏ। ସତ କଥା ଆଜ୍ଞା। ଫୋର୍ଥ ପଏଣ୍ଟ ଏ ଫିଫ୍ଥ ପଏଣ୍ଟ ହେଉଛି ସୋସିଆଲ ମିଡ଼ିଆ, ମୋବାଇଲରେ ଅଧିକ ସମୟ ବ୍ୟୟ କରିବା। ଅଧ୍ୟୟନ ସମୟକୁ ଭାଙ୍ଗିଦେଲେ ଧ୍ୟାନକୁ ବିକ୍ଷିପ୍ତ କରେ। ସତ କଥା ଆଜ୍ଞା। ସିକ୍ସ ପଏଣ୍ଟ ହେଉଛି ନିୟମିତ ଆମ ମୂଲ୍ୟାୟନ ନ କରିବା। କୌଣସି ଅଂଶ ଯଦି ଦୁର୍ବଳ, ସେଠିରେ ଭଲ ଅଛି ଜାଣିବା ପରୀକ୍ଷା ମନ ଟେଷ୍ଟ, ଯେଉଁ ମୁଡ୍ ଟେଷ୍ଟ ଦରକାର। ସତ କଥା ଆଜ୍ଞା। 7 ନମ୍ବର ପଏଣ୍ଟ ହେଉଛି ଅନୁଚିତ ସଙ୍ଗତ, ଖରାପ ଅଭ୍ୟାସ, ନେଗେଟିଭ୍ ଭାବନା ପଢ଼ାରୁ ଧ୍ୟାନ ହଟାଇପାରେ। ସତ କଥା। ଅଷ୍ଟମ ପଏଣ୍ଟ ହେଉଛି ପ୍ରଶ୍ନକୁ କରିବା ଲଜ୍ଜା କରିବା। ଯେଉଁ ହେଉଛି ଯେଉଁ ପଚାରିଲେ ମୋତେ ଆଉନି, କିଏ ମୋତେ ଖରାପ ଭାବିବ। ଆରେ, ଯିଏ ଯାହା ଭାବୁନା କାହିଁକି, ଏଠି ତମେ କାହାକୁ ଇମ୍ପ୍ରେସ୍ କରିବାକୁ ଆସିନ। ତମେ ତମ କାମ କର। ଯାହା ବୁଝୁନ, ଶିକ୍ଷକ କିମ୍ବା ସାଙ୍ଗକୁ ନ ପଚାରିଲେ ଅସ୍ପଷ୍ଟ ପଡ଼ିଥାଏ ବେଲେ ବୁଝିପାରିବନି, ଡାଉଟ୍ ହେବ। ଏଇ ଆଠଟା ଭୁଲ ଷ୍ଟୁଡେଣ୍ଟ ଲାଇଫରେ କେବେ ବି କରିବନି। ନମସ୍କାର। ଆସନ୍ତା ଭିଡ଼ିଓରେ ଆଉ କିଛି ନୂଆ ପଢ଼ିବା। ନମସ୍କାର ବନ୍ଧୁଗଣ।